ବର୍ତ୍ତମାନ ଗଣ୍ଠଳ ପିଟା ନୀତି ଚାଲିଛି ଏବଂ ମା ପାର୍ବତୀଙ୍କୁ ଗତ ବର୍ଷର ଯୋଉ କନ୍ୟା ପିତାମାତା ଥିଲେ ବର୍ତ୍ତମାନ ସେମାନେ ତାଙ୍କ ଘରକୁ ନେଇକି ଯାଉଛନ୍ତି ଏବଂ ସେଠାରେ ଗଣ୍ଠଳ ପିଟା ନୀତି ଆୟୋଜନ ହେବ ଏବଂ ଦେଖିପାରୁଥିବେ ଯେ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଯେ ମା ପାର୍ବତୀ ଏବଂ ମହାଦେବକୁ ନେଇକି ଯାଉଛନ୍ତି ବର୍ତ୍ତମାନ ସମୟରେ କନ୍ୟା ପିତାମାତା ଯୋଉ ଥିଲେ ଗତ ବର୍ଷର ତାଙ୍କ ଘରେ ଗଣ୍ଠାଳ ଫିଟା ଯିବ ଏବଂ ତାପରେ ଚଳିତ ବର୍ଷର ଯୋଉ କନ୍ୟା ପିତାମାତା ହେଇଛନ୍ତି ସେମାନେ ମା ପାର୍ବତୀଙ୍କୁ ତାଙ୍କ ଘରକୁ ନେଇଯିବେ ଏବଂ ତାପରେ ସନ୍ଧ୍ୟାରେ ମା ପାର୍ବତୀ ନବବଧୂ ବେଶ ହୋଇ ବିବାହ ମଣ୍ଡପକୁ ଯିବେ। ଦେଖିପାରୁଥିବେ ସିଧାସଳଖ ଭାବରେ ଯେ ମା ପାର୍ବତୀ ଏବଂ ଭୋଲେ ବାବାଙ୍କୁ କିଭଳି ଭାବରେ ନିଆଯାଉଛି। କନ୍ୟା ପିତା ମଧ୍ୟ ଅଛନ୍ତି ଯିଏ ଗତ ବର୍ଷର କନ୍ୟା ପିତା ହେଇଥିଲେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ମାଙ୍କୁ ନଉଛନ୍ତି ବର୍ତ୍ତମାନ। ବହୁତ ଖୁସି ଲାଗୁଛେ। ଓମ୍ ବୁମ୍ ବୁମ୍ ବାଲେଶ୍ୱର ବାବା ଏବଂ ମା ଜଗତ ଜନନୀ ମା ପାର୍ବତୀ କର ଗଲା ବର୍ଷ ଆମେ ନନ୍ଦପଡ଼ା କମିଟି ତରଫରୁ ସୌଭାଗ୍ୟ ପାଇଥିଲୁ ବିବାହ କରବାର ଲାଗି। ଏଇ ବର୍ଷ ପୁରା ହେଇଛେ, ଆଜି ଗୋଟଲି ପିଟା କାର୍ଯ୍ୟକ୍ରମ କରୁଛେ। ଫେର ଥରେ ମାଙ୍କୁ ଆଉ ବାବାକୁ ଘରକେ ନେଇକରି ଆମେ ବହୁତ ଖୁସି ହଉ। ବିବାହ ମଣ୍ଡପକୁ ଯିବେ ଏବଂ ଏ ଲୌକିକ ପରମ୍ପରା କେବଳ ସମ୍ବଲପୁରରେ ହିଁ ଦେଖିବା ପାଇଁ ମିଳିଥାଏ ଏବଂ ଦେଖୁଥିବେ ଇଏ ସିଧାସଳଖ ଯାହା ଦୃଶ୍ୟ ଦେଖୁଛୁ ଯେ କେତେ ଉତ୍ସାହିତ ଲାଗୁଛି ଚଳିତ ବର୍ଷ। ଦେଖୁଥିବେ ପୂର୍ବ ବର୍ଷରେ ଯେଉଁମାନେ ମାତା ପିତା ମାତା ପାର୍ବତୀ ଶିବଙ୍କୁ ନେଇଥିଲେ, ଆଜି ମାତା ପାର୍ବତୀଙ୍କୁ ଘରକୁ ନେଇକରି ବିଦାୟ ଦେବାର ସମୟ ଆସିଛି। ମାତା ପାର୍ବତୀଙ୍କୁ ନେଇକି ଘରୁ ଆଜି ବିଦାୟ ଦେବୁ। ସମ୍ବଲପୁର ସହ ଶୀତଷଷ୍ଠୀ ଉପଲକ୍ଷେ ସାରା ଜନସାଧାରଣ ସମସ୍ତେ ମାତା ପିତା ଯେଉଁମାନେ ନିଭାଉଛନ୍ତି ଖୁସିର ମୁହଁରେ ଅଛନ୍ତି, ସମସ୍ତେ ଉଲ୍ଲାସ ସହିତ ଉତ୍ସବ ସହିତ ଶୀତଷଷ୍ଠୀ ଯାତ୍ରାକୁ ଉପଭୋଗ କରିବାର ମୁଡ଼ରେ ଅଛନ୍ତି। ସମୟ ଆସିଯାଇଛି ଆସନ୍ତାକାଲି ଦେଖୁଥିବେ ଯେ ଶହ ଶହ ମହିଳା ପୁରୁଷ ରହିଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହ ଆନନ୍ଦର ସହିତ ମା ପାର୍ବତୀଙ୍କୁ ପାଛୋଟି ନଉଛନ୍ତି ଏବଂ ଆଗେ ଆଗେ ଚାଲିଛି ଘଣ୍ଟ ଶଙ୍ଖ ବାଦ୍ୟ ଏବଂ ପଛେ ପଛେ ଯାଉଛନ୍ତି ମା ପାର୍ବତୀ ଏବଂ ଭୋଲେ ବାବା ଯାଉଛନ୍ତି। ଇଏ ନିଆରା ଦୃଶ୍ୟ କେବଳ ସମ୍ବଲପୁରରେ ହିଁ ଦେଖିବା ପାଇଁ ମିଳିଥାଏ ଏବଂ ଦେଖିପାରୁଥିବେ ଯୁଗଳ ମୂର୍ତ୍ତି ବର୍ତ୍ତମାନ ସମୟରେ ପୂର୍ବ ବର୍ଷ ଗତ ବର୍ଷ ଯୋଉ ହେଇଥିଲେ କନ୍ୟା ପିତାମାତା ତାଙ୍କ ଘରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ସେଠି ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ରହିଛି, ତାପରେ ଗଣ୍ଠାଳ ଫିଟେଇ ସାରିବା ପରେ ଚଳିତ ବର୍ଷର ଯୋଉମାନେ କନ୍ୟା ପିତାମାତା ହେବେ ସେମାନେ ମା ପାର୍ବତୀଙ୍କୁ ନିଜ ଘରକୁ ପାଛୋଟି ନେବେ ଏବଂ ତାପରେ ମାଙ୍କର ବିଧିବଦ୍ଧ ବିବାହ ପୂର୍ବରୁ ଯାହା କାର୍ଯ୍ୟକ୍ରମ ରହିଥାଏ ସେସବୁ ସମ୍ପନ୍ନ କରାଯିବ, ତୈଳାଭିଷେକ କରାଯିବ, ତାପରେ ଭୋଲେ ବାବାଙ୍କୁ ମଧ୍ୟ ମନ୍ଦିରକୁ ଆସିବା ପରେ ତାଙ୍କର ମଧ୍ୟ ତୈଳାଭିଷେକ କରାଯିବ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ସରିବା ପରେ ତାପରେ ବଧୁ ବେଶରେ ଏବଂ ବର ବେଶରେ ସଜ୍ଜିତ ହେବେ ମା ପାର୍ବତୀ ଏବଂ ଦେବଦେବ ମହାଦେବ। ମନ୍ଦାକିନୀ ଆପଣ ଦେଖୁଛନ୍ତି।